ଡାଙ୍ଗରି ରସ ପାଖେ ମୁଁ ନାହିଁ ବସ କୁହୁନି ଯିବା ଆମର ବାଜି ଆଜି ସ୍ୱସ୍ତିକ ଷ୍ଟୁଡିଓରେ ବହୁତ ବଢ଼ିଆ ଗୀତଟି ତିଆରି ହେଇଛି। ଆପଣମାନଙ୍କର ମନକେ ଛୁଇଁଲା ଭଳିଆ ଗୀତ, ଆପଣମାନଙ୍କର ମନକେ ଛୁଇଁଲା ଭଳିଆ ଲିରିକ୍ସ ବି ଲେଖା ହେଇଛେ। ଆଉ ମୋର ସାଙ୍ଗେ ଗାଇଛନ୍ ସଙ୍ଗୀତା ରାଓ। ଗୀତର ଲିରିକ୍ସ ଆଉ ମ୍ୟୁଜିକ୍ ଦେଇଛନ୍ ଆମର ୟାର ଭାଇ ଭଜନଲାଲ ଜଗତ। 91 ସରାପ ପ୍ରେଜେନ୍ସରେ ବହୁତ ସୁନ୍ଦର ଗୀତଟିଏ ଆଜି ଆସୁଛି ଆପଣମାନେ ଦେଖିବାକୁ ପାଇବେ। କୋଶଳାଞ୍ଚଳର ଭାଷା ସାହିତ୍ୟ ତାର ଗାରିମାକେ ନେଇକରି ଏନେ ବନ୍ଦିତ କରା ହେଇଛେ। ଆଉ ବହୁତ ସୁନ୍ଦର ବଢ଼ିଆ ଗୀତ, ଧମାକାଦାର ଗୀତ, ଲୋକଗୀତ ଯାହାକେ କହିଛୁ ଆଉ ସେଟା ପ୍ରକୃତିରେ ଆମେ ଏନେ ଦେଖ୍ବାକେ ପାଉଛୁ। ସ୍ପେଶିଆଲ ଥ୍ୟାଙ୍କସ ବିକାଶ ହେମନ୍ତ ମୀନା। ଆମର ଚ୍ୟାନେଲ ହେଲା 91 ESM। ଆଉ ଚ୍ୟାନେଲକେ ଆପଣ ରଖିବେ ଆଉ ଭୁଲି ନେଇଯିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମାଣିକେଶ୍ୱରୀ।